ଦେଖନ୍ତୁ, ନୟାପଲ୍ଲୀ ଅଧୀନରେ ଥିବା ନୂଆସାହି, ଶାସ୍ତ୍ରୀନଗର, ବାଲିକୋଟ ସାହି, ଭୋଇସାହି, ନୟାପଲ୍ଲୀ ଗ୍ରାମ, ଏ ସମସ୍ତ ଜନସାଧାରଣଙ୍କର ଟିକସ ପଇସାରେ ନିର୍ମାଣ ହୋଇଥିବା ଓଡ଼ିଶାର ପ୍ରଥମ କଲ୍ୟାଣ ମଣ୍ଡପ ଭାବେ ବିବେଚିତ ହୋଇଛି। ଆମର 8 ନମ୍ବର, ନୟାପଲ୍ଲୀର 8 ନମ୍ବର କଲ୍ୟାଣ ମଣ୍ଡପ ପ୍ରଥମ କଲ୍ୟାଣ ମଣ୍ଡପ ବିବେଚିତ ହୋଇଛି। କିନ୍ତୁ ଗତ 3 ବର୍ଷ ହେଲାଣି ଭୁବନେଶ୍ୱର ମହାନଗର ନିଗମ ତା'ର ମନମୁଖୀ ଶାସନ ଚଳାଇ ତାକୁ ବନ୍ଦ କରିଦେଇଛି। ବନ୍ଦ କରିଦେବା ଫଳରେ ଗତ ବର୍ଷ କ'ଣ ହେଲା, ଆମର ସ୍ଥାନୀୟ ବାସିନ୍ଦା ଏତେ ବିରୋଧ ସତ୍ତ୍ୱେ ମଧ୍ୟ ସେ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧକୁ ବେଖାତିର କରି ଭୁବନେଶ୍ୱର ମହାନଗର ନିଗମର କମିଶନର ଓ ବଡ଼ ବଡ଼ ପଦାଧିକାରୀମାନେ ଅଣ୍ଟା ଭିଡ଼ି ବଳପୂର୍ବକ କଲ୍ୟାଣ ମଣ୍ଡପକୁ ବଳପୂର୍ବକ କଲ୍ୟାଣ ମଣ୍ଡପକୁ ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଘୋର ଅନ୍ଧକାରରେ ରଖି ଗତ ବର୍ଷ ସ୍ୱାୟତ୍ତଶାସନ ଦିବସ ଅବସରରେ ଏଠି ଭିତ୍ତିପ୍ରସ୍ତର ସ୍ଥାପନ କଲେ ଯେ ଭୁବନେଶ୍ୱର ମହାନଗର ନିଗମର ମୁଖ୍ୟ କାର୍ଯ୍ୟାଳୟ ନିମନ୍ତେ। କିନ୍ତୁ କିଛି ଦିନ ପରେ ପୁଣି ସେଠି ଭୁବନେଶ୍ୱର ମହାନଗର ନିଗମର ମୁଖ୍ୟ କାର୍ଯ୍ୟାଳୟ ହୋଇପାରିବନି ବୋଲି, ଜାଗା ସର୍ଟେଜ ହେବ ବୋଲି ତାଙ୍କ ମନ ପରିବର୍ତ୍ତନ କରି ସତ୍ୟନଗର ଶ୍ମଶାନ ସାମ୍ନାରେ ଚୂଡ଼ାନ୍ତ ନିଷ୍ପତ୍ତି ନେଲେ। ଯଦି ତାଙ୍କର ଜାଗା ହେଉନଥିଲା, ତା ପୂର୍ବରୁ କ'ଣ ସେମାନେ ଜାଣିନଥିଲେ? ସେମାନେ କାହିଁ ଏତେ ବଡ଼ କଲ୍ୟାଣ ମଣ୍ଡପକୁ ଭାଙ୍ଗି ଦେଇଗଲେ? ଯାହାଫଳରେ ଆମେ ଏ ଅଞ୍ଚଳବାସୀ ବାହାଘର, ବ୍ରତଘର, ବିବାହର ସବୁ ସମସ୍ତ କାର୍ଯ୍ୟ ପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି ଆମେ ଆଜି ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇ ଦେଉଛୁ ଯେ ଖୁବ୍ ଶୀଘ୍ର ଆସନ୍ତା ଏଇ ଚଳିତ ବର୍ଷ ଆସନ୍ତା ଅଗଷ୍ଟ ମାସ 31 ତାରିଖରେ ଯେଉଁ ମୁଖ୍ୟମନ୍ତ୍ରୀ ସବୁ ଜାଗାରେ ଭିତ୍ତିପ୍ରସ୍ତର ସ୍ଥାପନ କରନ୍ତି ସ୍ୱାୟତ୍ତଶାସନ ଦିବସ ଉପଲକ୍ଷେ, ଆମର ମଧ୍ୟ ଦାବି ରହୁଛି, ସ୍ୱାୟତ୍ତଶାସନ ଦିବସ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ନିଜେ ହୁଅନ୍ତୁ କିମ୍ବା ତାଙ୍କ ସରକାରର ଯେକୌଣସି ମନ୍ତ୍ରୀ ତାଙ୍କ ହସ୍ତରେ ହୁଅନ୍ତୁ, ସେହି ଜାଗାରେ ପୁନର୍ବାର କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରନ୍ତୁ। ଏବଂ ଆମ ଅଞ୍ଚଳ ବୃଦ୍ଧା ବୃଦ୍ଧି, ଆମର ଛୋଟ ପିଲାମାନଙ୍କ ପାଇଁ ଗୋଟେ ଛୋଟ ପାର୍କ ମଧ୍ୟ ନାହିଁ। ପାର୍କ ପାଇଁ ଦୁଇଟା ଜିନିଷ ପାଇଁ ସେମାନେ ଭିତ୍ତିପ୍ରସ୍ତର ସ୍ଥାପନ କରନ୍ତୁ। ଏବଂ ଖୁବ୍ ଶୀଘ୍ର ଆମେ ମୁଖ୍ୟମନ୍ତ୍ରୀ, ଭୁବନେଶ୍ୱର ମହାନଗର ନିଗମର mayor, commissioner, special secretary, chief secretary ଏମାନଙ୍କୁ ଆମେ ଖୁବ୍ ଶୀଘ୍ର ଏକ ଦାବିପତ୍ର ଦେବୁ। ଦାବିପତ୍ର ଦେଲା ପରେ ଆମର ଯଦି କୌଣସି ଆମର କଥାକୁ କୌଣସି ରୂପେ ସେମାନେ ବିଚାରକୁ ନ ନିଅନ୍ତି, ଚଳିତ ବର୍ଷ ଯଦି ସ୍ୱାୟତ୍ତଶାସନ ଦିବସ ଉପଲକ୍ଷେ ଫାଉଣ୍ଡେସନ୍ ନ ପକାନ୍ତି, ଏଇ ଆମର ଦୁଇଟା ଯେଉଁ ଅଛି, ସେଇ ଦୁଇଟା ବାବଦରେ ଯଦି ଫାଉଣ୍ଡେସନ୍ ନ ପକାନ୍ତି, ତାହେଲେ ଆମେ ଆଗାମୀ ଦିନରେ ଆମେ ଅଞ୍ଚଳବାସୀଙ୍କୁ ପୁରା ଏକତ୍ରିତ କରି ପୁରା ତୀବ୍ର ବିରୋଧ କରିବୁ। ଭବିଷ୍ୟତରେ ଏହାର ମଧ୍ୟ ଉତ୍ତର ଦେବୁ।